ପୁଣି ଆପଣ ଦେଖିଥିବେ ଗେଲ୍ ଗ୍ୟାସ୍ ପାଇପ୍ ଲାଇନ୍ ଯାଇଛି ଦେବଗଡ଼ ପାଖଆଖରେ, ଦେବଗଡ଼ ଦେଇକି ଯାଇଛି। ଆଉ ଦୁଇ ଚାରି ବର୍ଷ ପରେ ଦେବଗଡ଼ ସହରରେ ପିଇବା ପାଣି ଯେମିତି ନଳରେ ଆସୁଛି, ରନ୍ଧନ ଗ୍ୟାସ୍ ବି ଦେବଗଡ଼ ସହରରେ ନଳରେ ଆସିବ, ତାର ବ୍ୟବସ୍ଥା ମୁଁ କରିରଖିଛି। ଆଜି ଗତ 10 ବର୍ଷ ଭିତରେ ସତରେ କେବେ ବୁଲିକି ଦେଖିଲେ ଅନେକ କାମ ହେଇଛି, ତାର କିଛି ହିସାବ ମୁଁ ଦେଲି। କିନ୍ତୁ ଗୋଟେ ଦୁଇଟା ଜିନିଷ ମୋର ଚିନ୍ତା ବି ଅଛି, ଆପଣମାନେ ସେ ଚିନ୍ତାକୁ ପ୍ରକାଶ ବି କରିଲେ। କିନ୍ତୁ ମୁଁ ଗୋଟେ ଚିନ୍ତା ଗୋଟେ ତଥ୍ୟ ମୁଁ ଆପଣଙ୍କ ଆଗରେ ସେୟାର କରିବା ପାଇଁ ଚାହୁଁଛି। ଡକ୍ଟର ଇତ୍ୟାଦି କହୁନି, ଡକ୍ଟର ସୁଧୀର ବାବୁ ତାଙ୍କ ଭାଷଣରେ କହିଦେଲେ ସଦର ମହକୁମାରେ ଜିଲ୍ଲାରେ 211 ମଞ୍ଜୁରୀପ୍ରାପ୍ତ ଡାକ୍ତର, 137 ଡାକ୍ତର ଖାଲି ଅଛନ୍ତି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।